ଆଜ୍ଞା ମୋ ନାଁ ହଉଛି ଅଜିତ ପାଣିଗ୍ରାହୀ। ମୁଁ ବିଜେପିର କଲ୍ୟାଣ ସିଂହପୁର ମଣ୍ଡଳ ସଭାପତି ଅଛି। ଚାଷୀମାନେ ଅଭିଯୋଗ କଲେ କି ସରକାର କଥା ଦେଇଥିଲେ 48 ଘଣ୍ଟାରେ ପଇସା ଦେବେ ଧାନ ମଣ୍ଡିରେ ବିକ୍ରି କଲେ, କିନ୍ତୁ କେତେ ଚାଷୀର 20 ଦିନ ମାସେ ହେଲାଣି ପଇସା ପଡ଼ିନି। ଆଉ ମଣ୍ଡିରେ ବହୁତ ଅସୁବିଧା ହେଉଛି ବୋଲି ସେଥିପାଇଁ ଆମେ ଗୋଟେ ଟିମ୍ ଆସିଥିଲୁ ମଣ୍ଡି ଏମଡିଙ୍କ ସାଥିରେ ବୁଝିବା ପାଇଁ ବୋଲିକି। ଆସିକି ଦେଖିଲା ବେଳକୁ ବାହାରେ ଗୋଟେ 4ଟା ଗାଡ଼ି ଅଛି। ଚାଷୀଙ୍କ ଅଭିଯୋଗ କି ଯେ ଗାଡ଼ି ଆସୁଛି ବାହାରେ ଲାଗୁଛି କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ଅନଲୋଡ ହଉନି। ଅନଲୋଡ ହେଲା ସତ୍ତ୍ୱେ ମଧ୍ୟ ସେ ଧାନ କିଣା ହଉନି। ତାଙ୍କୁ ନେକ୍ସଟ ମଣ୍ଡିକି ଆସିବା ପାଇଁ କହୁଛନ୍ତି। ସେମିତି କରି ଚାଷୀକି 2-3ଟା ମଣ୍ଡି ବୁଲେଇକି ହଇରାଣ କରୁଛନ୍ତି। ତା ବାଦ ଯୋଉ ଧାନ ଭିତରେ ପଡୁଛି ସେ ଧାନ ଟୋଟାଲ ଉଠୁନି। ଯାହାକି ଆଇ ସ୍କାନିଂ ହଉଛି ଟାର୍ଗେଟ ଯୋଉ ଦିନର ସେଇ ଦିନର ସରି ଯାଉଛି। ଆଇ ସ୍କାନ ହଉଛି କିନ୍ତୁ ଏଠିର ଧାନ ଉଠୁନି କି ଚାଷୀ ପଇସା ପାଉନାହାନ୍ତି। ଯୋଉ ଚାଷୀ କି ମିଲରେ କଥାବାର୍ତ୍ତା ହେଇକି ଧାନ ଦେଇଛନ୍ତି ବା କାଗଜ ବିକିଛନ୍ତି, ସେଇ କାଗଜ ଏଇଠି ଆଇ ସ୍କାନ ହେଇକି ଟାର୍ଗେଟ ସରୁଛି, ସେମାନଙ୍କୁ ହିଁ ପଇସା ପାଉଛନ୍ତି। ଆଉ ଯିଏ ହଉଛି ଏଥିପାଇଁ ମୁଖ୍ୟତଃ ଦାୟୀ ହଉଛି ଏମଡି। ଏମଡି ହଉଛନ୍ତି ସର୍ବେସର୍ବା। ସେ ହଉଛି ମଣ୍ଡି ତୁଲେଇବା ଦାୟିତ୍ୱ ତାଙ୍କର। ସେ କଣ କହୁଛନ୍ତି ପଚାରିଲେ ମିଲ ବାଲା ଆକ୍ସେପ୍ଟ ମାରିନାହାନ୍ତି, ପଇସା ପଡୁନି, ସେ ମିଲ ବାଲା ଉଠିନାହାନ୍ତି। ଏଠି ଚାଷୀ କି ମିଲରକୁ କିଛି ସମ୍ପର୍କ ନାହିଁ। ଯେହେତୁ ଏଇଟା ଗୋଟେ ସରକାର କିଣୁଛନ୍ତି ଧାନ, ଏଠି ଧାନ ଯଦି ଚାଷୀ ଆଣିଲେ ଆରଏମସି ବାଲା ଚେକିଂ କରିବ, ଏମଡି କିଣିବେ। କିଣିଲା ପରେ ପଇସା ଆସିଲା କି ନ ଆସିଲା ସେଇଟା ହଉଛି ଏମଡିଙ୍କ ଦାୟିତ୍ୱ। କିନ୍ତୁ ଏଠି ସେ କାମ ଚାଲୁନି। ଯିଏ ପଚାରିବେ 2 ଦିନ 2 ଦିନ। ଏଇଠି ଗୋଟେ ଚାଷୀ ଦେଖନ୍ତୁ ମୋ ପାଖରେ ଅଛନ୍ତି, ଆଙ୍କର ଝିଅର ବାହାଘର ହଉଛି 7 ତାରିଖ ଦିନ। ଝିଅର ବାହାଘର, ଏମାନେ ଧାନ ଦେଇକି 15 ଦିନ ହେଲା ବାରମ୍ବାର ଅଭିଯୋଗ କଲେଣି। ଆଜ୍ଞା 7 ତାରିଖ ଦିନ ବାହାଘର, ସେ ବାହାଘର କାର୍ଡ ମଧ୍ୟ ରଖିଛନ୍ତି। କାର୍ଡ ମଧ୍ୟ ଆପଣ ଦେଖିପାରିବେ। କାର୍ଡଟା 7 ତାରିଖ ଦିନ ଝିଅର ବାହାଘର, ଆଜି ହେଲା 3 ତାରିଖ, ଆଜି ପର୍ଯ୍ୟନ୍ତ ତାଙ୍କର ଧାନର ପଇସା ଆସୁନି।